2022 ନବବର୍ଷ ଏ ନବବର୍ଷରେ ଆମେ ଆସିଥିଲୁ ଆପାଳର ପାଲଡ଼ା ଅଞ୍ଚଳର ଯେଉଁଟାକି ଆମର ପ୍ରତ୍ୟକ୍ଷ ଦେବତା ବାବା ଗିରେଶ୍ୱର ତାହାକୁ ଫୁଲୁଡ଼ି ଏ ଜାଗାର ନାମ ହେଉଛି ଫୁଲୁଡ଼ି ଫୁଲୁଡ଼ି ଆସିଲୁ ଏଠି ଦେଖିଲୁ ବହୁତ ସୁନ୍ଦର ଜାଗା ହେଇଛି ଏବଂ କିଛି ଦର୍ଶନ ଆମ ଭକ୍ତ ଆସିଛନ୍ତି ତାକୁ ତାଙ୍କୁ କଥା ହେବା ଏବଂ ଏଠି ଆସିଲା ପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ହେବ ସେ ବିଷୟରେ ଜାଣିବା ଆପଣଙ୍କର ସେମିତି କିଛି ଭକ୍ତ ଅଛନ୍ତି ତାକୁ ଆମେ ପଚାରିବା ମୁଁ ପାଲଡ଼ା ବ୍ଲକର ଇଞ୍ଜିଡ଼ି ପଞ୍ଚାୟତ ବାସୀ ଏଠି ଆପଣ କେମିତି ଲାଗୁଛି ପରିବେଶ ଏଠିକାର ପରିବେଶ ତ ବହୁତ ମନୋହର ଅଛି ଦେଖିବା ପାଇଁ ପରିବେଶ ଯେମିତି ସୁନ୍ଦର ସେମିତି ଠାକୁର ଏଠିକାର ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଆମେ ପ୍ରତ୍ୟେକ ବର୍ଷ ଥରେ ଥର ଆସୁ ନୂଆ ବର୍ଷରେ ସ୍ପେଶାଲି ଆଜି ଆସିଲୁ ଦେଖିବା ପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କର ସାମ୍ନିଧ୍ୟ ଲାଭ କରିବା ପାଇଁ ଆଜି ଆସିଲୁ ଏଠିକ ପରିବେଶ ଆପଣ କେମିତି ଲାଗୁଛି ବହୁତ ବଢ଼ିଆ ଲାଗୁଛି ଆଉ ଏଇ ପରିବେଶ ଦେଖି ଆମକୁ ବହୁତ ସୁନ୍ଦର ଲାଗୁଛି ଆଉ ଯାହା ହଉ ମୁଁ ତ ପ୍ରାୟ କେତେ ବର୍ଷ ମୁଁ ଆସିଛି କିନ୍ତୁ ବିଗତ ଏଇ ବର୍ଷ ଦୁଇ ବର୍ଷ ପରେ ଆସିନଥିଲି ତେଣୁ ଆସିଲା ପରେ ମୁଁ ଭାବୁଛି ଯେ ଟିକିଏ ଆମର ସରକାର ବି କୌଣସି ଏ ପଦକ୍ଷେପ ନେଇକି ମନ୍ଦିରକୁ କୌଣସି ଟିକିଏ କଲେ ବହୁତ ସୁନ୍ଦର ହୁଅନ୍ତା ଏହା କୋଭିଡ଼ କଟକଣା ମଧ୍ୟରେ କୋଭିଡ଼ କଟକଣା ମଧ୍ୟରେ ଏଠି ଦର୍ଶକ ଯେ କମିଯାଇଛନ୍ତି ସେ ବିଷୟରେ ଆପଣ କ'ଣ କୋଭିଡ଼ କଟକଣା ଭିତରେ ଯେଉଁ ଆସର ରହିଲା ଲୋକମାନଙ୍କର ଆସର ରହିବା କଥା ସେ ବିଷୟ ଦେଖୁଛି ଲୋକମାନେ ଟିକିଏ ଭିଡ଼ କମିଯାଇଛି ସେ ବିଷୟରେ କ'ଣ କହିବା ବିଗତ ବର୍ଷମାନଙ୍କରେ ନୂଆବର୍ଷ ଦିନରେ ଆମେ ଆସୁ ମନ୍ଦିରକୁ ଦେଖି ବହୁତ ଗହଳି ଥାଏ ଭୋଜି କରିଥାନ୍ତି ଲୋକ ଆଉ ହଜାର ହଜାର ଲୋକ ଦର୍ଶନ ଥାନ୍ତି କିନ୍ତୁ ଆଜିର ଦିନରେ ଏଠି ଭକ୍ତ ଶୂନ୍ୟ ଭଳିଆ ଲାଗିଛି ଯେହେତୁ ସରକାରଙ୍କର କୋଭିଡ଼ କଟକଣା ଜାରି ରହିଛି ତେଣୁ ଲୋକମାନେ ସେଥିପାଇଁ ବୋଲି ସରକାରଙ୍କ ନିୟମକୁ ମାନି ଦର୍ଶନ କରିବା ପାଇଁ ଆସୁନାହାନ୍ତି ସିଏ ଗାଁ ଏଇ ପାଖ ଆଖର ଲୋକ ଦିନେ ମଧ୍ୟ ଆସୁଛନ୍ତି ଆଚ୍ଛା ଏଠି ଯେଉଁ ସରକାରଙ୍କର ଯାହା କିଛି କାର୍ଯ୍ୟକଳାପ ଅଛି ଯେହେତୁ ଏଇଟା ଗୋଟେ ଦେବତର ଜାଗା ସରକାର ଆର ଅଛି ଉତ୍ତରାଧିକାରୀ ଏଠିର ଉନ୍ନତି କ'ଣ ହେଇଛି ଆଉ କ'ଣ ହେଲେ ଭଲ ହେବ ବର୍ତ୍ତମାନ ଆମେ ତ ଦେଖୁଛୁ ପାଞ୍ଚ ବର୍ଷ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ନିହାତି କିଛି ଚେଞ୍ଜ ହେଇଛି ମନ୍ଦିରର ଉପରେ ଚେଞ୍ଜ ହେଇଛି କିନ୍ତୁ ଆହୁରି ସରକାରଙ୍କ ତରଫରୁ ଏଇ ଯେଉଁ ପାଣି ଆମର ଝରଣାଟି ବାହାରୁଛି ତା ପାଇଁ କିଛି ସୁନ୍ଦର ଭାବରେ ବ୍ୟବସ୍ଥା କରିହେବ ସାମ୍ନାରେ ଗୋଟେ ପାର୍କ ଫାର୍କ ବ୍ୟବସ୍ଥା କଲେ ଆହୁରି ସୁନ୍ଦର ହୁଅନ୍ତା ଆଉ ମନ୍ଦିରକୁ ସ୍ପେଶାଲି ଟିକେ ମନ୍ଦିରକୁ ଟିକେ ଉନ୍ନତ ଧରଣ କରିବାକୁ ଗଲେ ଲୋକମାନେ ଆକୃଷ୍ଟ ହୁଅନ୍ତା ଆହୁରି ଇଏ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପର୍ଯ୍ୟଟନସ୍ଥଳୀରେ ପହଞ୍ଚିବେ କ'ଣ ଆପଣ ଯେଉଁ ଏଠି ଆସୁଛନ୍ତି ଏଠିର ପରିବେଶ କେମିତି ଅଛି ଆଉ କେମିତି ଲାଗୁଛି ମୋର ହେଉଛି କେନ୍ଦୁଝର ଯେଉଁ ବାହାର ବ୍ଲକରେ ପୁସ୍ତକାଳ ଆସିଛି ଆଉ ଏ ଜାଗା ବହୁତ ଭଲ ଲାଗୁଛି ଏ ଜାଗାକୁ ପ୍ରଥମଥର ଆସିଛି ବହୁତ ଭଲ ଲାଗୁଛି ପରିବେଶ ବହୁତ ଭଲ ଅଛି ମୋର ଏଇ ଆସିବାର ଦୁଇ ଥର ହେଲାଣି ପ୍ରଥମଥର ଆସିଛି ଭଲ ଲାଗୁଛି ଏଥର ପରିବାର ସାଙ୍ଗ ସାଥି।